ଆଇନ ମଧ୍ୟ ଅଛି ବିଧାନସଭାରେ ନିଶ୍ଚିତ ଭାବରେ ଚାଲୁ ବିଧାନସଭା ଚାଲୁଥିବା ସମୟରେ ପ୍ରଶ୍ନ ଉତ୍ତରରେ ସେହି ମନ୍ତ୍ରୀ ରହିବ ବା ଅନ୍ୟାନ୍ୟ ସବଜେକ୍ଟ ଯେଉଁଟା ଥିବ ନିଶ୍ଚିତ ଭାବରେ ଗୋଟେ ମନ୍ତ୍ରୀ ରହିବେ ଏବଂ ମାନ୍ୟବର ବିଧାୟକମାନେ ଯାହା କହୁଛନ୍ତି ସେଇଟା ଟିପିବେ ଏବଂ ବିଭାଗୀୟ ମନ୍ତ୍ରୀକୁ ବି ବତେଇବେ। ଦୁର୍ଭାଗ୍ୟର କଥା ଆଶ୍ଚର୍ଯ୍ୟର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ସବୁ ବିଧାୟକ ବିଧାନସଭାରେ ଉପସ୍ଥିତ ରହିବେ ଏବଂ ଗୋଟେ କମିଟି ମଧ୍ୟ କରିଛନ୍ତି ଏବଂ ତାଙ୍କର ପରଫରମାନ୍ସ ଏବଂ ଆଟେଣ୍ଡାନ୍ସ ବାବଦରେ ଜଣେଇବେ। ସବୁଦିନ ଏ ବାବଦରେ ତାଗିଦ କଲା ପରେ ବି ମାନ୍ୟବର ବିଧାୟକମାନେ ରହୁନାହାନ୍ତି ଆର୍ ଆଜି ତ ବହୁତ ସମୟ ଆଶ୍ଚର୍ଯ୍ୟ ହେଉଛି ଯାହାର ଆଜି ପ୍ରମାଣ ବି ମିଳିଛି ହାଉସରେ ପାଟିତୁଣ୍ଡ ହେଲା କି କୌଣସି ମାନ୍ୟବର ମନ୍ତ୍ରୀ ହାଉସରେ ନାହାନ୍ତି ଗୋଟିଏ ବି। କେଉଁଭଳି ଭାବରେ ଇଏ ସରକାର ଚାଲିଛି, କେଉଁଭଳି ଭାବରେ ରାଜ୍ୟ ସରକାରର ଟ୍ରେଜରୀ ବେଞ୍ଚ ଚାଲିଛି, ଏ ସବୁ ବନ୍ଦ ହେଉ ଏବଂ ବିଧାୟକମାନେ ହାଉସକୁ ଆସନ୍ତୁ ଏବଂ ନିଶ୍ଚିତ ଭାବରେ ଗୋଟେ ମନ୍ତ୍ରୀ ରହିବା କଥା। ଏବଂ ଆଜି ସ୍ପିକର ମଧ୍ୟ ପାର୍ଟିର ଚିଫ୍ ହିପ୍ ପାର୍ଲିଆମେଣ୍ଟ ଆଫେୟାର୍ସ ମିନିଷ୍ଟରକୁ ଡାଇରେକ୍ସନ୍ ଦେଇଛନ୍ତି ପରେ କି ଜଣେ ମନ୍ତ୍ରୀ ନିଶ୍ଚିତ ଭାବରେ ରହିବା କଥା, ହାଉସକୁ ଆପଣ ମନ୍ତ୍ରୀକୁ ବସେଇକରି ରଖନ୍ତୁ। ସଂଖ୍ୟାଗରିଷ୍ଠତାର କଥା କଟି ଉଠୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀର ଆଦେଶକୁ ବି ପାଳନ କରୁନାହାନ୍ତି। ଯେଉଁ କମିଟି ତାଙ୍କର ପରଫରମାନ୍ସ ମନ୍ତ୍ରୀ ଭଳିଆ ଲେଖିବ ତାକୁ ବି ଖାତିର କରୁନାହାନ୍ତି। ବିଧାନସଭାର ମାନ୍ୟବର ସ୍ପିକରଙ୍କ ବି ବା ନୀତି ନିୟମ ରୁଲ୍ସ ପ୍ରୋସିଜର କଣ୍ଡକ୍ଟ ଅଫ୍ ବିଜନେସ୍ରେ ବି ଅଛି ଜଣେ ମନ୍ତ୍ରୀ ବାଧ୍ୟବାଧ୍ୟତା ହିସାବରେ ହାଉସରେ ବସିବେ, ତାକୁ ବି ସେ ମାନୁନାହାନ୍ତି। ଏହିଭଳି ଭାବରେ ଏ ସରକାରର ଏମ୍ ଏଲ୍ ଏ ମନ୍ତ୍ରୀମାନେ ବିଧାନସଭାକୁ ଗୁରୁତ୍ୱ ଦେଉନାହାନ୍ତି ଆର୍ ବିଧାନସଭା ଚଲାଉଛନ୍ତି।